ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 30 ତାରିଖ, ମଙ୍ଗଳବାର ଦିନ, ମକର ମାସ 16 ଦିନ ଏବଂ ମାଘ ମାସ 10 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 59 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ 7 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ଘାତବାରରେ ରହିଅଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ନୈଋତ କୋଣରେ ଦିବା 8 ଘଣ୍ଟା 54 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 49 ମିନିଟ୍ ଠାରୁ ଦିବା 4 ଘଣ୍ଟା 13 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ କର୍ମରେ ରହିଅଛି, ଉତ୍ତରା ଫାଲ୍ଗୁନୀ ଏବଂ ହସ୍ତା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ଯୋଗ ବା ବିବାହ ଲଗ୍ନ ରହୁଅଛି। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ରାଶି ଏବଂ ଧନୁ ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ ମୃତେ 2 ପାଦ ପୁଷ୍କର ଦୋଷ ରହିବ। ରାତ୍ରି 10 ଘଣ୍ଟା 6 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଏବଂ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମିଦାନ କିମ୍ବା ତିଳକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା ଖାଆନ୍ତୁ ନାହିଁ। ଦିବା 8 ଘଣ୍ଟା 54 ମିନିଟ୍ ଗତେ ବେଲ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଧନଲାଭ ଯୋଗ ରହୁଥିବାରୁ ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେହିମାନେ ଆଜି ଲାଭାନ୍ୱିତ ରହିବେ। ଯେଉଁମାନେ କୌଣସି ବ୍ୟକ୍ତିଙ୍କ ଠାରୁ ପଇସା ପତ୍ର ପ୍ରାପ୍ତ ହେବାର ଥିଲା, ପାଇବାର ଥିଲା, ତାହା ଆଜି ମିଳିବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। କାର୍ଯ୍ୟହାନି ଯୋଗ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। ପାରିବାରିକ ଝଡ଼ଝଞ୍ଜା ଉତ୍ପନ୍ନ ହେବ। ବିଭିନ୍ନ ପ୍ରକାର ବାଦ ବିବାଦ ପରିସ୍ଥିତି ଦେଖାଦେବ। ଶତ୍ରୁ ଭୟ ଦେଖାଦେବ। ରାଜନୀତି ଜନିତ ସମସ୍ୟା ଉତ୍ପନ୍ନ ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରୁହନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଅନୁଭବ କରିବେ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ଯକୃତ ପୀଡ଼ା ଦେଖାଦେବ। ଯଦି ଆପଣଙ୍କର ପୂର୍ବରୁ କୌଣସି ରୋଗ ଥାଏ, ତାହା ଆଜି ବୃଦ୍ଧି ପାଇବ। ନୂତନ ରୋଗ ହେବାର ମଧ୍ୟ ସମ୍ଭାବନା ରହୁଅଛି। ଯଦି ଆପଣଙ୍କ ଯକୃତ ସମ୍ବନ୍ଧିତ ରୋଗ ଅଛି, ତେବେ ବୃଦ୍ଧି ପାଇବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରତିଷ୍ଠା ପ୍ରାପ୍ତ ହେବ, ଯଶ ବୃଦ୍ଧି ପାଇବ, ସମାଜରେ ପ୍ରତିଷ୍ଠିତ ହେବେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଭିନ୍ନ ଦିଗରୁ ମାନ ସମ୍ମାନ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଧନ ନାଶ ଯୋଗ ରହୁଥିବାରୁ ବ୍ୟବସାୟରେ ଅନେକ କ୍ଷତି ସହିବାକୁ ପଡ଼ିବ, ଆୟ କମିଯିବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଆଭୂଷଣ ପ୍ରାପ୍ତ ଯୋଗ ରହୁଥିବାରୁ ଆଜି ଆପଣଙ୍କୁ କୌଣସି ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତ ହୋଇପାରେ। ଯଦି ଆଜି ଆପଣ ଅଳଙ୍କାର କିମ୍ବା ବସ୍ତ୍ର କପଡ଼ା କିଣୁଛନ୍ତି, ତାହେଲେ ଲାଭାନ୍ୱିତ ରହିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। କିନ୍ତୁ ଶୌଖିନ ସାମଗ୍ରୀ କ୍ରୟ କରିବା ଦ୍ୱାରା ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ମନସ୍ତାପ ଯୋଗ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଶତ୍ରୁ ଭୟ ଦେଖାଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁ ନାହିଁ। ତେଣୁ ଆଜି ଆପଣ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରୁ ପ୍ରଶଂସିତ ହେବେ, ସମ୍ମାନିତ ହେବେ, ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ ଏବଂ ସମାଜରେ ପ୍ରତିଷ୍ଠିତ ହେବେ। ଆତ୍ମସନ୍ତୋଷ ବୃଦ୍ଧି ପାଇବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ, କିନ୍ତୁ ନିଜ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ ହେବ। ଯେଉଁମାନେ ଆପଣଙ୍କ ବ୍ୟବସାୟରେ ଶତ୍ରୁତା କରୁଥିଲେ କିମ୍ବା ଆପଣଙ୍କ ପଛପଟୁ ଆପଣଙ୍କ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରୁଥିଲେ, ସେହି ବ୍ୟକ୍ତିମାନଙ୍କ ଠାରୁ ଆଜି ଆପଣ ବିଜୟ ପ୍ରାପ୍ତ କରିବେ ବା ସେହି ବ୍ୟକ୍ତିମାନେ ଆଜି ଆପଣଙ୍କର କୌଣସି ବାଧାବିଘ୍ନ ସୃଷ୍ଟି କରିପାରିବେ ନାହିଁ। ଶତ୍ରୁ ଭୟ ଦୂର ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ବ୍ୟବସାୟରେ ଲାଭାନ୍ୱିତ ରହିବେ। ଦିନଟି ଆପଣଙ୍କ ପାଇଁ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ରାଜଭୟ ରହୁଅଛି। ତେଣୁ ସତର୍କ ରହିବା ଆବଶ୍ୟକ ଅଟେ। ବିଶେଷ ଭାବରେ ପୋଲିସ, କୋର୍ଟ କଚେରୀ ସମସ୍ୟା ଉତ୍ପନ୍ନ ହେବ। କୋର୍ଟ କଚେରୀ ସମସ୍ୟା ଯଦି ପୂର୍ବରୁ ଲାଗି ରହୁଥିଲା, ତାହା ଆଜି ଆପଣଙ୍କ ବିପକ୍ଷରେ ଯିବ। କୋର୍ଟ କଚେରୀ ସମସ୍ୟାରୁ ଆଜି ଆପଣଙ୍କୁ ରାଜଦଣ୍ଡ ବା ଜେଲ ଦଣ୍ଡ ଭୋଗ କରିବାର ମଧ୍ୟ ସୂଚନା ମିଳୁଅଛି। ତେଣୁ ଆଜି ଆପଣମାନେ ପୋଲିସ, କୋର୍ଟ କଚେରୀ ସମ୍ବନ୍ଧିତ ବା ରାଜନୈତିକ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ନିଜର ସାମଗ୍ରୀ ଚୋର ହେବାର, ଚୋରି ଯିବାର ସମ୍ଭାବନା ରହୁଅଛି। ଚୋର ଭୟ ପ୍ରତି ସତର୍କ ରହିବା ଆବଶ୍ୟକ ଅଟେ। ଆଜି ଆପଣଙ୍କର କୌଣସି ଏକ ବିଶେଷ ସାମଗ୍ରୀ କ୍ଷତି ହୋଇପାରେ। ଶତ୍ରୁ ଭୟ ଦେଖାଦେବ, ପାରିବାରିକ ଅସନ୍ତୋଷ ଦେଖାଦେବ, ବିଭିନ୍ନ ପ୍ରକାର ବାଦ ବିବାଦ, କଳହ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ନିଜ ସାମଗ୍ରୀ ପ୍ରତି ଯତ୍ନଶୀଳ ରହିବା ଆବଶ୍ୟକ ଅଟେ ବା ଚୋର ଭୟ ଠାରୁ ନିଜକୁ ସତର୍କ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବନ୍ଧୁ ମିଳନ ଯୋଗ ରହୁଥିବାରୁ ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ, ବୈବାହିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ନିଜ ପୁଅ ପାଇଁ କିମ୍ବା ନିଜ ଝିଅ ପାଇଁ ଯଦି ବୈବାହିକ କାର୍ଯ୍ୟ କରିବାର ଥାଏ, ତେବେ ଦିନଟି ଆପଣଙ୍କ ପାଇଁ ଭଲ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସ 30 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।